ସେଠି ଗଲାବେଳକୁ ମାହୋଲଟା ଭାରି ଖୁସି ଅଛି। ସେଠୁ ଆମ ନାମକରଣ ହୁଏ। ସେଠି ନାମକରଣ କରାହବ, କଣ ତାର ନା। ମୁଁ ବହୁତ ଟିନ୍ ଏଜ୍ରେ ଆସିଥିଲି, ମାନେ 17-18 ବର୍ଷର ପିଲାଟେ ଥିଲି, 16-17 ବର୍ଷ। ସମସ୍ତ ଭିତରେ ଗୋଟେ ଇମୋସନାଲ ପଳେଇ ଆସିଲା। ଛୋଟ ପିଲାଟେ, କିଏ କାଢି ଦେଇଛନ୍ତି ଘରୁ, ମାନେ ସେଇ କାଢିବା ଭଳିଆ ପରିସ୍ଥିତି। ହୁଏତ ଫ୍ୟାମିଲି କ୍ରିଏଟ୍ କରିନାହାନ୍ତି, ପଡ଼ିଶା ଆଡ଼ିଶା କ୍ରିଏଟ୍ କରିଛନ୍ତି ବହୁତ ସାରା, ଯୋଉଥିପାଇଁ ମୁଁ ବାଧ୍ୟ ହେଇଛି ଆସିବା ପାଇଁ। ତାପରେ ନାମକରଣ କରାହେଲା ସେଇଠି। କଣ ସବୁ ନାଁ ଆସୁଥିଲା ପ୍ରସ୍ତାବ? ନାଁ ଆସୁଥିଲା, ଫାଷ୍ଟ ଆସିଥିଲା ମୋ ସହିତ ସୁଶୀଲା। ସୁଶୀଲା। ତାପରେ ଜଣେ ଗୁରୁମା ହେବେ, ଗୀତା ଦେଇଥିଲେ ମୋ ନାଁ। ମୁଁ କହିଲି, ନାଇଁ, ମତେ ଭଲ ସୁଶୀଲା ଚଳିବ, ଗୀତା ଭଲ ଲାଗୁନି। ତାପରେ ଦେଇଥିଲେ ସ୍ମରଣିକା। ମୁଁ କହିଲି, ଏଇଟା ଭାରି ଡିଫିକଲ୍ଟ ନେମ୍ଟା, ମତେ ପ୍ରୋବ୍ଲେମ। ମୋର ଯିଏ ହେଡ୍ ଅଛନ୍ତି ଗୁରୁମା, ସେ କହିଲେ, ନାଇଁ ନାଇଁ, ସେ ବହୁତ ଛୋଟଟେ, ବହୁତ ଛୋଟ, ସେ ଆମ ସମସ୍ତଙ୍କର ଗେଲା, ତାକୁ ଆମେ ସମସ୍ତେ ସ୍ନେହ କରିବା, ସେ ସ୍ନେହରୁ ସ୍ନେହା ହବ। ସ୍ନେହା ରହିଲା, ସ୍ନେହା ସ୍ତ୍ରୀ ରହିଲା।